ଏହି ବ୍ୟକ୍ତି ଜଣକ ନିଜ ଚାକିରି ଜୀବନରେ ଅନେକ ଦେଶ ବୁଲିଲେ ଆଉ ସେଠାରେ ବୁଲି ଯାହା ଅନୁଭବ ସାଉଁଟିଲେ ତାହା ନିଜ ପାଇଁ କିନ୍ତୁ ଏହି ବୁଲିବା ସମୟରେ ଅନ୍ୟ ଦେଶର କଏନ୍ ଏବଂ ନୋଟ୍ ସଂଗ୍ରହ କରିବା ପାଲଟିଗଲା ତାଙ୍କର ନିଶା ତେଣୁ ସେ ଏବେ କଏନ୍ ମ୍ୟାନ୍ ଭାବରେ ଏହି ଅଞ୍ଚଳରେ ପରିଚିତ ଦେଖନ୍ତୁ ଏହି କଏନ୍ ମ୍ୟାନ୍ଙ୍କୁ ନେଇ ଆମର ବିଶେଷ ରିପୋର୍ଟ କାଗଜ ଉପରେ ସଜା ହୋଇ ରହିଛି ଭଳି କି ଭଳି କଏନ୍ ଯାହା ଭାରତୀୟ ମୁଦ୍ରା ନୁହେଁ ଏସବୁ ଅନ୍ୟ ଦେଶର ମୁଦ୍ରା ଏବଂ ନୋଟ୍ ଯାହାକୁ ସେ ଦୀର୍ଘ ବର୍ଷ ଧରି ସାଇତି ରଖିଛନ୍ତି ଆଉ ଏବେ ମଧ୍ୟ ଲାଗି ପଡ଼ିଛନ୍ତି ବାକି ରହିଯାଇଥିବା ଅନ୍ୟ ଦେଶର କଏନ୍ ସଂଗ୍ରହରେ ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଓଦୁଳା ଏନ୍ଏସି 2 ୱାର୍ଡରେ ରହୁଥିବା ରାଜାରାମ ବେହେରା ଯାହାଙ୍କ ନିଶା ହେଉଛି ବିଦେଶୀ ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା ତେଣୁ ସ୍ଥାନୀୟ ଅଞ୍ଚଳରେ ସେ କଏନ୍ ମ୍ୟାନ୍ ଭାବରେ ବେଶ୍ ପରିଚିତ ସୂଚନାଯୋଗ୍ୟ ଯେ 1973 ମସିହାରେ ସେ ନୌବାଣିଜ୍ୟ ଅଧିକାରୀ ଭାବରେ କାର୍ଯ୍ୟରେ ଯୋଗ ଦେବା ପରେ 2004 ମସିହା ପର୍ଯ୍ୟନ୍ତ କାର୍ଯ୍ୟରେ ରହିଥିଲେ ଆଉ ଏହି ସମୟରେ ତାଙ୍କର ଅର୍ଦ୍ଧାଧିକ ସମୟ ଅତଳଗର୍ଭ ସମୁଦ୍ର ବୁକୁ ଜାହାଜ ଭିତରେ ବିତିଯାଇଛି କିନ୍ତୁ ଏହି ଚାକିରି ଜୀବନ କାଳରେ ତାଙ୍କର ନିଶା ପାଲଟି ଯାଇଥିଲା ବିଦେଶୀ ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା ତେଣୁ ସେ କାର୍ଯ୍ୟରୁ ଟିକିଏ ଫୁରସତ ପାଇଲେ ମୁଦ୍ରା ସଂଗ୍ରହ କରିବାରେ ଲାଗିପଡ଼ନ୍ତି ତେବେ ସେ ଚାକିରି କାଳ ଭିତରେ ଯେତେ ଅନ୍ୟ ଦେଶକୁ ଯାଇଛନ୍ତି ସେଠାରୁ ମୁଦ୍ରା ସଂଗ୍ରହ କରି ଆଣିଛନ୍ତି ଆଉ ଅନ୍ୟ କିଛି ଦେଶର ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା ନିମନ୍ତେ ସେ ନିଜ ଖର୍ଚ୍ଚରେ ସେହି ଦେଶକୁ ବୁଲି ଯାଆନ୍ତି ଯାହାକି ଏବେ ସୁଦ୍ଧା ସେ 10 ଦେଶର ନୋଟ୍ ଏବଂ 17 ଦେଶର ମୁଦ୍ରା ସଂଗ୍ରହ କରି ରଖିଛନ୍ତି ତେବେ ସେ ସଂଗ୍ରହ କରିଥିବା ନୋଟ୍ ମଧ୍ୟରେ ୟୁଏସ୍ଏ ୟୁନାଇଟେଡ୍ କିଙ୍ଗଡମ୍ ସିଙ୍ଗାପୁର ଅଷ୍ଟ୍ରେଲିଆ ଜାପାନ କୋରିଆ ଓ ନ୍ୟୁଜିଲାଣ୍ଡ ସମେତ ଅନ୍ୟ ଦେଶର ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି ସେହିପରି ଇଂଲଣ୍ଡ ଇଟାଲୀ ହଂକଂ ନେଦରଲାଣ୍ଡ ଫ୍ରାନ୍ସ ମେକ୍ସିକୋ ଜାପାନ ମାଲେସିଆ ଓ ବାରବୁଡ଼େସ୍ ଆଇଲାଣ୍ଡ ସମେତ ବିଭିନ୍ନ ଦେଶର ମୁଦ୍ରା ମଧ୍ୟ ସେ ସଂଗ୍ରହ କରିଛନ୍ତି କେବଳ ସେତିକି ନୁହେଁ ସେ ଚିତ୍ରକଳାକୁ ମଧ୍ୟ ବେଶ୍ ଭଲ ପାଆନ୍ତି ଯାହାଫଳରେ ଆଜି ସେ ଜଣେ ଭଲ ଚିତ୍ରକର ମଧ୍ୟ ହୋଇପାରିଛନ୍ତି ସେପଟେ ସେ ସଂଗ୍ରହ କରି ରଖିଥିବା ନୋଟ୍ ଏବଂ ମୁଦ୍ରାଗୁଡ଼ିକୁ ଦେଖିବା ପାଇଁ ଅନେକ ସମୟରେ ବହୁ ଲୋକମାନେ ତାଙ୍କ ଘରକୁ ଆସି ତାଙ୍କ ନିକଟରୁ ବହୁ କଥା ପଚାରି ବୁଝିଥାନ୍ତି ରାଜାରାମ ବେହେରା ସେ ଯେଉଁ ମର୍ଚେଣ୍ଟ ନେଭିରେ ଯାଇଥିଲେ ଆଗରୁ ସିଏ ତାଙ୍କର ବହୁତ ସଉକ ଅଛି ବହୁତ ଜିନିଷ ପ୍ରତି ତାଙ୍କର ସିଏ ତ ପ୍ରଥମ ମେନ୍ ବହୁତ ଭଲ ଚିତ୍ରକର ଜଣେ ଆଉ ତାଙ୍କ ପାଖରେ କଳାକୃତିର ସେମାନେ ଅଭାବ ନାହିଁ ଆଉ ତାଙ୍କ ପାଖରେ କଳାର ବି ଅଭାବ ନାହିଁ ଆଉ ତାଙ୍କର ଯେଉଁ ସଂଗ୍ରହଗୁଡ଼ିକ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହୋଇଯିବେ ବହୁତ ବିଭିନ୍ନ ଆଡ଼ୁ ସେ ଆଗରୁ ତ ବହୁତ ଦେଶ ବୁଲିଛନ୍ତି ନା ସେ ଯେଉଁ ଯାଉଥିଲେ ମର୍ଚେଣ୍ଟ ନେଭିରେ ତାଙ୍କ ପାଖରେ ଅନେକ କଏନ୍ ବି ମୁଁ ଦେଖିଛି ଆଉ ଅନେକ ଚିତ୍ର ଅନେକ ବହୁତ ଅନ୍ୟାନ୍ୟ ମାନେ କହିହେବନି ସେଟା କିଛି କିଛି ଜିନିଷ ତାଙ୍କ ପାଖରେ ସବୁ ଅଛି ଆଉ କିନ୍ତୁ ତାଙ୍କ ସେ ଯେଉଁ ରଖିଛନ୍ତି ବିଭିନ୍ନ ଦେଶକୁ ଯାଇକି କଏନ୍ ସେ ଦେଖିଲେ ବଡ଼ ଖୁସି ଲାଗେ ଆଉ ତାଙ୍କର ଚିତ୍ରକଳା ପ୍ରତି ଆଗ୍ରହ ଅଛି ଆଉ ଲେଖାଲେଖି ବି ସେ କରନ୍ତି କବିତା ବି ଲେଖନ୍ତି ତେଣୁ ତାଙ୍କ ପ୍ରତି ମୋତେ ଗୋଟେ ବହୁତ ଶ୍ରଦ୍ଧାଞ୍ଜଳି ଅଛି ବହୁତ ଶ୍ରଦ୍ଧା ବି ଅଛି ଭକ୍ତି ବି ଅଛି ତାଙ୍କ ପ୍ରତି ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ବୋଲି ମାନେ ତେବେ ରାଜାରାମଙ୍କ ଏପରି ନିଆରା ନିଶା ସମସ୍ତଙ୍କ ପାଇଁ ବେଶ୍ ଉତ୍ସାହପୂର୍ଣ୍ଣ ଯାହାକି ବିଭିନ୍ନ ଦେଶର ନୋଟ୍ ଏବଂ କଏନ୍ ସଂଗ୍ରହ କରି ସେ ନିଜେ ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ଏଇଠି ପାଖରେ ଏଇଠି 15 ଦେଶର କଏନ୍ ରହିଛି ଆଉ 11 ଦେଶର ନୋଟ୍ ଗୁଡ଼ା ସବୁ ରହିଛି ଏଗୁଡ଼ାକ ସବୁ ଆମେ ଯେତେବେଳେ ଜାହାଜରେ ଆମକୁ କୌଣସି ଦେଶକୁ ଗଲେ ଆମକୁ ଫରେନ୍ କରେନ୍ସି US ଡଲାର କ୍ୟାସ୍ ଆଡ଼ଭାନ୍ସ ମିଳେ ଆମେ ଯେଉଁ ଦେଶ ଦ୍ୱାରା ଜାପାନ ଗଲୁ ସେମାନେ ସେଠି ତାଙ୍କ ଏକ୍ସଚେଞ୍ଜ କାଉଣ୍ଟରରେ ଆମେ ଡଲାର ଚେଞ୍ଜ କରିକି ତାଙ୍କ ଦେଶର ପଇସା ଯେଉଁଟାକି ଜାପାନିଜ୍ ଆୟାନ୍ କିଣିକି ଆମେ କିଛି କିଣାକିଣି ଚେଞ୍ଜ କରିକି ଆମେ କିଛି କିଣାକିଣି କରୁ ଆଉ ଯେଉଁଗୁଡ଼ା ବଳିଲା ସେଗୁଡ଼ା ଗୋଟେ 2 ପାଖରେ ରଖିଥାଉ
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ୍।